ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାକୁ ନେଇ ଚମକାଇଦେଲା ଭଳିଆ କଥା କହିଛି ବର୍ତ୍ତମାନ ଚାଇନା। କରୋନା ଭାଇରସ୍କୁ ନେଇକି ଏବେ ସାରା ଦେଶରେ ହାହାକାର ପଡ଼ିଥିଲା ବେଳେ ବର୍ତ୍ତମାନ ଚାଇନାର ବ୍ୟାଟ୍ ଓମାନ ଭାବେ ପରିଚିତ ଚାଇନାର ଏହି ମହିଳା ଚମକାଇଲା ଭଳିଆ କଥା କହିଛନ୍ତି। ବ୍ୟାଟ୍ ଓମାନ ସି ଜେଙ୍ଗଲିଙ୍କ ମତରେ କରୋନା ଭାଇରସ୍ ଆମକୁ ବଞ୍ଚିବା ଶିଖିବାକୁ ପଡ଼ିବ, କାରଣ ଏହା ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଆସିବା ଜାରି ରହିବ, ଏହା ସହ ଏହା ସାରା ବିଶ୍ୱରେ ବ୍ୟାପିବ। ସି ଜେଙ୍ଗଲି ଚାଇନାର ୱାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଡେପୁଟି ଡାଇରେକ୍ଟର। ଆମେରିକା ସମେତ କିଛି ଦେଶ ଏବେ ବି ବିଶ୍ୱାସ କରନ୍ତି ଯେ କରୋନା ଭାଇରସ୍ ଚାଇନାର ହିଁ ଲ୍ୟାବ୍ରୁ ବାହାରି ସାରା ବିଶ୍ୱକୁ ବ୍ୟାପିଛି। ଟପ୍ ଚାଇନିଜ୍ ଭାଇରୋଲୋଜିଷ୍ଟ ସି ଜେଙ୍ଗଲିଙ୍କୁ 2020 ଚାଇନା ମିଡ଼ିଆ ବ୍ୟାଟ୍ ୱୁମାନ୍ ନାଁ ଦେଇଥିଲା, ଆଉ 2020 ସେ ଟାଇମ୍ ମ୍ୟାଗାଜିନ୍ରେ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ସି ଜେଙ୍ଗଲି ଚାଇନାର ସରକାର ଓ ସାଧାରଣ ଜନତାଙ୍କ ପାଇଁ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନୁହନ୍ତି। ସେଠାକାର ଲୋକେ ଏବେ ବି ଭାବନ୍ତି ଯେ ସି ଜେଙ୍ଗଲିଙ୍କ ପାଇଁ ଦେଶ କରୋନା ଭାଇରସ୍ଠାରୁ ବଞ୍ଚିଗଲା। ବର୍ତ୍ତମାନ ଯେଉଁ ଚାଞ୍ଚଲ୍ୟକର ଚମକାଇଲା ଭଳିଆ କଥା କହିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଚିନ୍ତା। ନିଶ୍ଚିତ ଭାବରେ ସେ କହୁଛନ୍ତି ଯେ କରୋନା ଭାଇରସ୍ ସହିତ ବଞ୍ଚିବା ଶିଖିଯାଅ, ଯାହା ହଉ ପଛେ ବଞ୍ଚିବା ଶିଖିଯାଅ, କାରଣ ଇଏ ସବୁ ଟାଇମ୍ ଆସିବ, ସବୁବେଳେ ଆସିବ, ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଆସିବା ଜାରି ରହିବ। ନିଶ୍ଚିତ ଭାବରେ ଚାଇନାରୁ ଯେଉଁ କୁହାଯାଉଛି ଯେ ୱୁହାନ୍ ଲ୍ୟାବ୍ରୁ ଯେଉଁ ଆସିଛି କରୋନା ଭାଇରସ୍, ତ ଆରି ଭିତରେ ବଡ଼ ଚିନ୍ତାର କାରଣ ହେଲାଣି ବର୍ତ୍ତମାନ ଚାଇନାର ଏମିତିକା କଥା। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।